ଭାଇ ପାପ ମୁ ଶାନ୍ତ ଥିଲେ ସୃଷ୍ଟି ଶାନ୍ତ ଥରେ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ। ଓଡ଼ିଶାର ଗୌରବମୟ ଗାଥାକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ ମହର୍ଷି। ବୀର ଜୟରାଜ ଗୁରୁଙ୍କୁ ନେଇ ନିର୍ମାଣ ହୋଇଛି ଫିଲ୍ମ ମହର୍ଷି, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତା ଚନ୍ଦନ। ରମାକାଙ୍କର ପ୍ରଯୋଜିତ ଏ ଫିଲ୍ମରେ ଚନ୍ଦନଙ୍କୁ ଦେଖିବାକୁ ମିଳିବ ଡିଫରେଣ୍ଟ ଲୁକ୍ରେ। ଜୟରାଜ ଗୁରୁଙ୍କ ଭୂମିକାକୁ ଜୀବନ୍ତ କରିବା ପାଇଁ ବେଶ ପରିଶ୍ରମ ବି କରିଛନ୍ତି ଚନ୍ଦନ। ଯେ ପର୍ଯ୍ୟନ୍ତ ଏଇ ମାଟିରେ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଏଇ ମାଟିରେ ତମ ଭଳି ଫିରଙ୍ଗୀ ମାନେ କିଛି କରିପାରିବେନି। ଓଡ଼ିଆ ପାଇକଙ୍କ ଇଂରେଜ ବିରୋଧରେ ଲଢେଇକୁ ଦର୍ଶାଯାଇଛି ଏହି ଫିଲ୍ମରେ। ଯୋଉ ମାଟିରେ ନାରୀକୁ ଦେବୀର ସମ୍ମାନ ଦିଆଯାଏ, ସେହି ମାଟିର ଦାୟିତ୍ୱ ନେବାକୁ ତମେ ସାହସ କଲ କେମିତି? ଗ୍ରାଫିକ୍ସର ବି ଭରପୁର ବ୍ୟବହାର କରାଯାଇଛି ଫିଲ୍ମରେ। ଚନ୍ଦନଙ୍କ ସହିତ ଅଭିନେତା ଶ୍ରୀତମ ଦାସଙ୍କୁ ବି ଦେଖିବାକୁ ମିଳିବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ମୋ ପାଖରେ ରାଜା ଭଗବାନର ଅର୍ଥ କିଛି ନାହିଁ, ମୁଁ ଚାହେଁ ମୁଦ୍ରା ମୁଦ୍ରା କେବଳ ମୁଦ୍ରା। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଦୀପ ସାହୁ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ଅଗଷ୍ଟ 4 ତାରିଖରେ ରିଲିଜ୍ ହେବ ଏହି ଫିଲ୍ମ ମହର୍ଷି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।